ହ୍ୟାଲୋ ହାଏ ନମସ୍କାର, ମୁଇଁ ଆପଣମାନଙ୍କ ରୁମା ଫ୍ୟାନ୍ ଯୋଗେଶ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ସବୁଦିନ ଲେଖେ ଆଜି ବି ଗୋଟେ ଦମଦାର ଅପଡ଼େଟ୍ ନେଇକରି ଆସିଛେ ଆପଣମାନଙ୍କର ପାସ୍କେ। ଅପଡ଼େଟ୍ଟା ଜାନ୍ମା ତାର ଆଗରୁ ଜେନ୍ମିନା ଚ୍ୟାନେଲ୍ତେ ନୂଆ ଅଛନ୍, ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରି ସବସ୍କ୍ରାଇବ୍ କରୁନ୍, ଯେନ୍ଥିରେ କି ଆପଣଙ୍କର ପାସ୍କେ ଉମାକାନ୍ତ ବଳିତାର ନୂଆ ନୂଆ ଗୀତ ଆଉ ଭିଡ଼ିଓର ଅପଡ଼େଟ୍ ପହଞ୍ଚି ପାର୍ବା ଆଉ ଆପଣ ତାର ମଜା ନେଇପାର୍ବେ। ତ ଆଜିର ଅପଡ଼େଟ୍ଟା ହେଉଛି ଏସ୍କେ ପ୍ରଡ଼କ୍ସନ୍ ପିଏସ୍ଟି ଗୋଟେ ଜବରଦସ୍ତ ସେଟ୍ ସଙ୍ଗ ଆସୁଛି। ଗୀତ୍ଟା ହେଉଛି ଫେର୍ ବେୱଫାଇ, ଯେନ୍ତାକି ରିସେଣ୍ଟଲି ସେଟ୍ ସଙ୍ଗ ଆସିଥିଲା ବେୱଫାଇ, ଯେନ୍ ଗୀତ୍କେ ଆପଣମାନେ ବହୁତ ସାରା ଭଲ ପାଇବାର ଦେଇଥିଲେ ଆଉ ଇ ଗୀତ୍ ବି ଆପଣମାନଙ୍କ ଦିଲ୍କେ ଛୁଇଁବା। ଗୀତ୍କେ ଗାଇଛନ୍ ଉମାକାନ୍ତ ବାରିକଦା ଆଉ ମୁକ୍ତା ଚୌହାନ, ଯେନ୍ତାକି ତାଙ୍କର ରିସେଣ୍ଟଲି ଗୀତ୍ ମାନେ ଆସିଥିଲା ତୋର ପ୍ରେମଟା ମହରା, ଓ ପରଦେଶୀ, ଦିଲ୍ ଚୋର। ତ ଏ ଗୀତ୍ଟା ସବୁନୁ ହଟ୍କେ ହେଇଛେ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଲିରିକ୍ସ ଆଉ କନସେପ୍ଟ ଦେଇଛନ୍ ସମୀର ଏସ୍କେ ଦା, ମ୍ୟୁଜିକ୍ ଦେଇଛନ୍ ଖତରନାକ ଢୁଲିଆ ରାଜାଦା, ଆଉ ପ୍ରଡ଼୍ୟୁସର୍ ଅଛନ୍ ସମୀର ଏସ୍କେ ଆଉ ଚିଣ୍ଟୁ ମାଝୀ, କୋ ପ୍ରଡ଼୍ୟୁସର୍ ଅଛନ୍ ସଚିନ ମହାପାତ୍ର ଦା। ଆମେ ସମୀର କୁମାର ଫିଲ୍ମ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଫିର୍ ବେୱଫାଇ ଗୀତ୍ଟା ଦେଖ୍ବାକେ ପାଏମା। ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ଆପଣ ଯାଉନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ବଟନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ଆପଣମାନଙ୍କର ପାସ୍କେ ତାର ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ତାର ମଜା ନେଇପାରିବେ। ତ ଆଜିର ଅପଡ଼େଟ୍ଟା ଆପଣମାନଙ୍କୁ କେନ୍ତା ଲାଗ୍ଲା ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଜଗନ୍। ନମସ୍କାର, ହାଏ ରେ ଉମା।